Hello friends, Jay Jagannath. Welcome to my YouTube channel. ଆଜି ଆମେ ବନେଇବା ଦେଶୀ ରୋହି ମାଛର ତରକାରୀ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ପ୍ରଥମେ ମାଛକୁ ଭଲ ଭାବେ ସଫା କରିନେଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ମାଛକୁ ଲୁଣ ଏବଂ ହଳଦୀ ଗୁଣ୍ଡ ସହିତ ଭଲ ଭାବେ ମିଶାଇ ନେଉଛି। ଏବେ ମାଛକୁ ଭଲ ଭାବେ ପୁରା କଡ଼ା କରିକି ଭାଜିବା। ମୁଁ ଏବେ ଗ୍ୟାସରେ ତେଲ କରେଇ ବସେଇ ଦେଇଛି। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ତେଲ କରେଇ ଗରମ ହେଇଗଲାଣି। ମୁଁ ଏବେ ମାଛକୁ ଗୋଟେ ଗୋଟେ କରି ପକାଇ ଦେଉଛି। ମାଛର ଗୋଟେ ସାଇଡ଼୍ ଭାଜି ହେଇଯିବା ପରେ ମୁଁ ତାକୁ ଓଲଟେଇ ଦେଉଛି। ଆପଣମାନେ ତେଲ ପୁରା ଗରମ ହେଇଯିବା ପରେ ମାଛକୁ ପକାଇବେ, ନହେଲେ ମୋ ଭଳିଆ ଏଠି ମାଛ ଜଲ୍ଦି ଉଠିବ ନାହିଁ। ଏବେ ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇଯିବା ପରେ ମୁଁ ତାକୁ ଆର ପଟକୁ ଓଲଟେଇ ନେଉଛି। ଏବେ ମୋର ମାଛ ଭଜା ରେଡ଼ି ହେଇଗଲାଣି। ମୁଁ ଏଠି ମିଡ଼ିୟମ୍ ସାଇଜ୍ କରି ଆଳୁକୁ କାଟି ନେଇଛି। ଆପଣମାନେ ବି ଏହି ସେପ୍ରେ ଆଳୁକୁ କାଟିବେ। ମୁଁ ଏଠି ମାଛ ପାଇଁ ରଖିଥିବା ମସଲା ଗୁଡ଼ିକ ପିଆଜ, ରସୁଣ, ଅଦା ଏବଂ ଲଙ୍କା, ଜିରା ଦେଇ ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ରଖିଥିବା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବେ ତେଲରେ ଭାଜିଦେବା। ମୁଁ ଏଠି ରଖିଥିବା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବେ ଭାଜିଦେବା। ସେଥିରେ ଲୁଣ ଏବଂ ହଳଦୀ ଦେଇ ଭଲ ଭାବେ ଗୋଳେଇ ନେବା। ମିଡ଼ିୟମ୍ ସାଇଜ୍ର ଆଳୁକୁ କିଛି ସମୟ ଭାଜିଦେବା। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ମୋର ଏଠି ଆଳୁ ସିଝି ନଥିଲା, ସେଥିପାଇଁ ଆରପଟ ଗ୍ୟାସ୍କୁ ଦେଇଦେଲି କିଛି ସମୟ ସିଝିବା ପାଇଁ। ଏଠି ମୁଁ ଆଉ ଗୋଟେ ବଡ଼ କରେଇ ବସେଇ ନେଇଛି। ଏବେ ଏହି କରେଇରେ ମୁଁ ମସଲା ପ୍ରସ୍ତୁତ କରିବି ମାଛ ପାଇଁ। ମୁଁ ଏଠି ପ୍ରଥମେ ତେଲ ନେଇଯାଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ମୁଁ ଏଠି ପିଆଜକୁ ପକାଇ ଦେଉଛି। ପିଆଜକୁ ଭଲ ଭାବେ ତେଲରେ ଭାଜିବେ। ପିଆଜଟି ଅଳ୍ପ ଭାଜି ହେଇଯିବା ପରେ ସେଥିରେ କାଶ୍ମୀର ମିର୍ଚ ଏଡ଼୍ କରିଦେବେ। ତରକାରୀର ଭଲ କଲର୍ ହେବା ପାଇଁ ମୁଁ ଏଠି କାଶ୍ମୀର ମିର୍ଚ ଏଡ଼୍ କରିଦେଇଛି। ତାକୁ ଭଲ ଭାବେ ମିଶାଇ ନେଉଛି। ପିଆଜଟି ଭଲ ଭାବେ ଭାଜି ହେଇଯିବା ପରେ ସେଥିରେ ମୁଁ ରଖିଥିବା ମସଲାକୁ ଏଡ଼୍ କରିଦେଉଛି। ତାପରେ ମସଲାକୁ ଭଲ ଭାବେ ପିଆଜ ସାଙ୍ଗରେ କଷିବେ। ମସଲାଟି ଭଲ ଭାବେ କଷି ହେଇଯିବା ପରେ ସେଥିରେ ଟମାଟୋ ଏଡ଼୍ କରିଦେବେ। ମୁଁ ଏଠି ବିଲାତିକୁ ଭଲ ଭାବେ ମସଲା ସହିତ କଷିଦେଲି। ସେଥିରେ ଲୁଣ, ହଳଦୀ ଦେଇ ଭଲ ଭାବେ ଆଉଥରେ କଷିଲି। ମସଲାରେ ପାଣି ଦେଇଦେବେ ବିଲାତିଟି ସିଝିବା ପାଇଁ। ଟମାଟୋ ସିଝିବା ପାଇଁ ମୁଁ ଏଠି କଭର୍ ଦେଇ ଦେଇଥିଲି। ଏବେ କଭର୍କୁ ଖୋଲୁଛି। ଟମାଟୋଟି ଭଲ ଭାବେ ସିଝିଗଲାଣି। ମସଲାର କଲର୍ ଆସିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମସଲାର ବି ଭଲ ଭାବେ କଲର୍ ଆସିଗଲାଣି। ଏବେ ମୁଁ ତାକୁ ଭଲ ଭାବେ ଆଉଥରେ କଷି ନେଉଛି। ସେଥିରେ ମୁଁ ଚିକେନ୍ ମସଲା, ଗରମ ମସଲା ଏବଂ ଧନିଆ ପାଉଡ଼ର ଭଲ ଭାବେ ପକାଇ ଆଉଥରେ କଷି ନେଉଛି। ସେପଟେ ସିଝି ଯାଇଥିବା ଆଳୁକୁ ଆଣି ମସଲାରେ ମୁଁ ପକାଇ ଦେଉଛି। ତାପରେ ଭଲ ଭାବେ ପୁଣି ଆଉଥରେ କଷିବି। ଏବେ ଆଳୁକୁ ଆଉଥରେ କଭର୍ କରି ଛାଡ଼ି ଦେଉଛି ମସଲା ସହିତ ମିଶିବା ପାଇଁ। 5ରୁ 8 ମିନିଟ୍ ପରେ କଭର୍କୁ ଖୋଲି ନେଉଛି। ଏବେ ଦେଖନ୍ତୁ, ଏଠି ମୋର ଆଳୁ ଭଲ ଭାବେ ସିଝି ଯାଇଛି। ମୁଁ ସେଥିରେ ଝୋଳ କରିବା ପାଇଁ ପାଣି ଏଡ଼୍ କରିଦେଉଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇସାରିବା ପରେ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ମୋର ଏଠି ତରକାରୀଟି ଭଲ ଭାବେ ଫୁଟିବା ପାଇଁ ଲାଗିଲାଣି। ଏବେ ସେଥିରେ ରଖିଥିବା ଭଜା ମାଛକୁ ମୁଁ ପକାଇ ଦେଉଛି। ଏବେ ପୁଣି ଥରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲାଣି ରୋହି ମାଛର ଝୋଳ। ଆପଣମାନେ ବି ଥରେ ଏହିପରି ଟେଷ୍ଟ କରିକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହି ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା। ଏହିପରି ତରକାରୀ କରି ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ। ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ମୋର ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।